ତା ସେବାରେ ରହିଛି, ହଁ ତା ସେବାରେ ଅଛି, ଫୁଲ ଗୁନ୍ଥୁଛି, ହଁ ହଁ ଫୁଲ ଗୁନ୍ଥୁଛି, ମୁଁ ତାର ସେବା, ତାର ଫୁଲ ସବୁ ତାର, ମୋର କିଛି ନାହିଁ, ମୋର କିଛି ନାହିଁ, ମୋର ଖାଲି ଛଖଣ୍ଡ କାଠ ଦରକାର, ହଁ ମୋତେ ଖାଲି ସ୍ୱର୍ଗଦ୍ୱାର ପଠେଇଦେବ। ଭଗବାନ ମୁଁ କିଛି ମାଗୁନି, ମୋତେ ଖାଲି ଭଲରେ ବିଦାୟ କରିଦିଏ, ତ ସିଂହ ଦ୍ୱାରା ମୋ ସବୁଟା ଯିବ ଏତିକି। ଶାନ୍ତିଲତା ସାହୁ, ମୁଁ ରହୁଛି, ମୁଁ ସବୁବେଳେ ଜଗାକୁ ଭଲ ପାଏ, ଜଗା ପାଖେ ମୁଁ ରହିଛି, ମୋର ଆଉ କିଛି କେଉଁଠି ଦରକାର ନାହିଁ, ମୋର ପ୍ରଭୁ ହେଉଛି ଜଗନ୍ନାଥ, ମୋର ଜଗତର ନାଥ ଯିଏ ଅଛି, ଆଉ ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ତାରି ପ୍ରସାଦ ଦରକାର, ଆଉ ତାକୁ କିଛି ମାଗୁଛି ଭଲରେ, ଖାଲି ମୋତେ ଏଇଠି ରଖୁ, ଆଉ ମୋର କିଛି ଦରକାର ନାହିଁ। ନାଇଁ ଚାଲିକି ନା, ମୁଁ ରଖି ରହିଯାଇଛି, ତା ସେବାରେ ରହିଛି, ହଁ ତା ସେବାରେ ଅଛି, ଫୁଲ ଗୁନ୍ଥୁଛି, ହଁ ହଁ ଫୁଲ ଗୁନ୍ଥୁଛି, ମୁଁ ତାର ସେବା, ତାର ଫୁଲ ସବୁ ତାର, ମୋର କିଛି ନାହିଁ, ମୋର କିଛି ନାହିଁ, ମୋର ଖାଲି ଛଖଣ୍ଡ କାଠ ଦରକାର, ହଁ ମୋତେ ଖାଲି ସ୍ୱର୍ଗଦ୍ୱାର ପଠେଇଦେବ। ଭଗବାନ ମୁଁ କିଛି ମାଗୁନି, ମୋତେ ଖାଲି ଭଲରେ ବିଦାୟ କରିଦିଏ, ତ ସିଂହ ଦ୍ୱାରା ମୋ ସବୁଟା ଯିବ ଏତିକି। ହଁ ହଁ ତା ଇଚ୍ଛା, ମୁଁ କହିଲେ ଚାହିଁଲେ ହବ କି, ସିଏ ଚାହିଁଲେ ହବ, ହଁ ସବୁ ଦେଇଛନ୍ତି, ଯେ ହବ କ'ଣ, ହଉ ଯାହା ଦେଇଛନ୍ତି ସବୁ ତାଙ୍କର, ମୋର କିଛି ନାହିଁ। ହଁ ପ୍ରଥମ ଅନୁଭୂତି ନାହିଁ, ମୁଁ ବହୁତ ନା, ହଁ ହଁ ମୁଁ ଟିକେ ବହୁତ ଇଏ ଆଗରୁ ଅସୁବିଧାରେ ଥିଲି, କିନ୍ତୁ ଏଇନା ମୋତେ ବହୁତ ଭଲରେ ଜଗା ରଖିଛି, ଭଲ ପାଇବା ବହୁତ ଦିନ, 10 ବର୍ଷ ହେଲାଣି, 10 ବର୍ଷ ଖଣ୍ଡେ ହେଲାଣି। ନାଇଁ କିଛି ନାହିଁ, ମୋର ମନ କାହିଁ ହେଲା ତ, ପ୍ରଭୁ ମୋତେ ଯାଇକି ଡାକିକି ଆଣିଲେ ହେରି, ଆଉ ଘର ପାଖରେ ରାତିରେ ଯାଇକି ପହଞ୍ଚିଲେ, ସକାଳୁ ପଳେଇ ଆସିଲି, ମୁଁ କହିଲି ଆଉ ଘରକୁ ଯିବିନି, ଏଠି ରହିବି ଏଇ ପ୍ରଭୁଙ୍କ ପାଖରେ ଆଉ। ସମସ୍ତେ ଅଛନ୍ତି, ଆସୁଛନ୍ତି, ଯାହା ଦେଖା କରୁଛନ୍ତି, ସବୁ ଜଗାକୁ ବେଶୀ ଭଲ ପାଉଛି, ସମସ୍ତଙ୍କୁ ଛାଡ଼ିଦେଇକି ଜଗାକୁ ବହୁତ ଭଲ ପାଏ। ହଁ ଦୀପିନୀ ଗାଇଛି, ସିଏ ଦେଇଛି, ସିଏ ଦେଇଛି, ମୁଁ କିଛି ଦେଇନି, କାଳିଆ ଦେଇଛି, କାଳିଆ ମୁଁ ପଛରେ ଥିଲି, ମୋତେ ପହଞ୍ଚାଇଦେଲା ଖାଦ୍ୟ ଆଣିକି, ସେ ବା ସବୁ କାଳିଆକୁ, ସୁଭଦ୍ରା ବଳଭଦ୍ରକୁ ଦେବି, ଆଉ ଟିକେ ପରେ ଫେରି ଗଲେ ପହଞ୍ଚିଲେ ସବୁ ଦେବି, ସମସ୍ତଙ୍କୁ ଦିଏ ବାଣ୍ଟି ଖୁଣ୍ଟିକି, ସମସ୍ତଙ୍କୁ ବାଣ୍ଟି ଖୁଣ୍ଟିକି ଦିଏ, ଜଣକୁ ଦେବିନି, ସମସ୍ତଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ଦେବି। କିଏ ମୋ ଧାନକୁ ଦେଲା ରେ ଗାଧେଇ, 108 ଡାଳ ପାଣି, 15 ଦିନ ସେ ଜ୍ୱରରେ ଶୋଇଛି, ତୁଣ୍ଡେ କିଛି ଦେଇ ନାହିଁ, ଛେଚି କଚି କରି ଭାଇ ଭଉଣୀକୁ ଟେକି ନେଇଗଲେ ସ୍ନାନ ବେଦୀକୁ, ଚନ୍ଦନ ଗୁରୁ କର୍ପୂର ମିଶାଇ 108 ଢାଳ ପାଣି, ଦଇତଙ୍କ ହାତେ ପତି ପଞ୍ଚା ଖାଇ, ଅଳପ ଟିକିଏ ଶୋଇ ମଙ୍ଗଳ ଆଳତୀ ଶୁଭୁ ନାହିଁ, ଉଠାଣିର ଗୀତ ଶୁଭୁ ନାହିଁ, 56 ଭଗକୁ 60 ପଉଟି, ବୁଝିନାହିଁ ମୋର କଳାକ ନାହିଁ, ଏ ବୁଝିନାହିଁ ମୋର କଳାକ ନାହିଁ। ହଁ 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 ସିଏ ସିଏ ରଖିବ, ମୁଁ କିଛି ରଖିପାରିବିନି, ମୁଁ କିଛି ନୁହଁ, ନିମିଷକ ମାତ୍ର ନୁହଁ, ସିଏ ରଖିବ ତାର ସବୁ, ମୋର କିଛି ନାହିଁ। ହଁ ହଁ ସ୍ୱପ୍ନରେ ଆସିଛି, ମୋତେ ସ୍ୱପ୍ନରେ ଆସିଲେ ମୁଁ କହିଲି ଆମ ଘରକୁ କାହିଁକି ଆସିଛ, ମୁଁ ତୋତେ ଡାକୁଛି, ମୁଁ କହିଲି ହଉ ଆମର କ'ଣ ଗଛ କାଟିବାକୁ ଆଇଛ ନା, ନାଇଁ ନାଇଁ, ସେଇଠୁ ମୋ ମନ କ'ଣ ହେଲା, ମୁଁ କହିଲି କିଛି ଦରକାର ନାହିଁ, ମୁଁ କିନ୍ତୁ ପୁରୀରେ ରହିକି ତାଙ୍କ କାମ କରିବି, କିଛି ତାତୁନି, ସିଏ ବା ମୋତେ ସାହାଯ୍ୟ କରୁଛି, ତାତିବ କାହିଁକି, ସିଏ ମୋତେ ସାହାଯ୍ୟ କରୁଛି, ସିଏ ଏଠିକି ଆଣିବ ବୋଲି ମୁଁ ଭାବିନଥିଲି, ମୁଁ କାଲି ଯାଇଥିଲି ଇଆଡ଼େ ଗୁଣିଚା ଘରକୁ, ମୁଁ କେତେ ରାତିକି ଆସିନି, ମୋତେ ବହୁତ ବାଧା, ତାପରେ ଉଠିକି ପଳେଇଯାଇଛି, ହଁ ବହୁତ ବାଧା ରେକିନି ପଳେଇ ଆସିଲି, ଆଉ ମୁଁ କାଲି ମୁଁ ଭାବିଲି ଶୋଇବି, କାରଣ ସିଏ ଶୁଆଇଦେଲାନି, ପଳେଇ ଆସିଲି, ଆଉ ମୋତେ ଝିଅ ମୁଣ୍ଡ ଦରଜ ଲାଗୁଛି। ହଁ ବଳଭଦ୍ର ଆସିକି ପହଞ୍ଚିଗଲେ, ତାଙ୍କ ଆଖି ଦେଖି ସାରିଲାଣି, ସୁଭଦ୍ରାକୁ ତ ନେଇଗଲେ, ବଳିଆ ତମର ଧୀରେ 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 ଆସିବ, ବଳିଆ ବାରି କେଜାଣି କ'ଣ ପାଇଁ ଲେଟ୍, ତା ଇଚ୍ଛା ସିନା ତା ସେବାରୁ, ମୁଁ କ'ଣ କରିବି, ହଁ ତା ମନ, ହଁ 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 ସାର୍ ତା ଟାଇମ୍ରେ ଆସିବ, ମୋ ଅନୁସାରେ କ'ଣ କୋଟି କୋଟି ଲୋକ ତ ଅଛନ୍ତି, ହଁ ଆସି ଆସୁ ଆସୁ, କେତେବେଳକୁ ଆସୁ ଆସୁ, ଦୋଲେ ଦୋଲି ଆସିବ, ତାକୁ ଦେଖିଲେ ଯିବି ଘରକୁ। ହଁ ଅଭିମାନ କିଛି ନାହିଁ, ସିଏ କେତେ ଲୋକଙ୍କୁ ଦେଖିବ, ଭଲରେ ଦେଖିବ, ଓଡ଼ିଶାବାସୀଙ୍କୁ ଦେଖିବ, ମୋତେ କ'ଣ ଏକା ଦେଖିବ, ନା ସଂସାର ସୁଖୀ ରଖୁ, ସଂସାର ସୁଖୀ ରଖୁ, ଜଗାକୁ କିଛି କହିବିନି, ମୁଁ ଖାଲି କହିବି ଶେଷ ସମୟରେ ମୋତେ ସ୍ୱର୍ଗଦ୍ୱାର ପଠା, ଛଖଣ୍ଡ କାଠ ମୋର ଦରକାର, ଶେଷ ଠିକଣା ଜାଗା ମୋର କାଳିଆ ଠିକଣା, ମୋର ଶେଷ ଠିକଣା,
ମୋର ଶେଷ ଠିକଣା ସେପଟେ। हाँ जय जगन्नाथ।